ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆସନ୍ତାକାଲି ବରଗଡ଼ ଜିଲ୍ଲା ଗସ୍ତକୁ ମୁଁ ତୀବ୍ର ବିରୋଧ କରୁଛି। କଥା କମ୍ କାମ ବେଶୀର ଯେଉଁ ସ୍ଲୋଗାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ମୁଁ ତ କହିବି ପ୍ରତିଶ୍ରୁତି ବେଶୀ ଏବଂ କାମ ଚିର। ସେହି ସୋହେଲାକୁ 2016 ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ସୋହେଲା ସମାବେଶରେ 50,000 ଚାଷୀଙ୍କ ସାମ୍ନାରେ ଘୋଷଣା କଲେ ଯେ ଚାଷୀ ଓଡ଼ିଶାର ଚାଷୀଙ୍କୁ 1 କ୍ୱିଣ୍ଟାଲ ଧାନ ବିକ୍ରିରେ 100 ଟଙ୍କା ବୋନସ ଦେବେ। ଆଜି ଉତ୍ତର ଦିଅନ୍ତୁ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଚାଷୀଙ୍କୁ କେତେ ଟଙ୍କା ବୋନସ ଦେଲେ? ସେଇଠି ମୁଖ୍ୟମନ୍ତ୍ରୀ 2016 ଘୋଷଣା କରିଥିଲେ ଯେ ପଶ୍ଚିମାଞ୍ଚଳରେ 7 ବର୍ଷ ଭିତରେ 35,000 କୋଟି ଟଙ୍କା ପର୍ଯ୍ୟାୟକ୍ରମେ ଖର୍ଚ୍ଚ ହେବ, ଜଳସେଚନ ଏବଂ ବିଭିନ୍ନ ପ୍ରକଳ୍ପ କଥା ଉଲ୍ଲେଖ କରିଥିଲେ। 35,000 କୋଟି ଟଙ୍କା 7 ବର୍ଷ ଭିତରେ କେତେ ଟଙ୍କା ଖର୍ଚ୍ଚ କଲେ ତାର ହିସାବ ପଶ୍ଚିମ ଓଡ଼ିଶାବାସୀଙ୍କୁ ଦିଅନ୍ତୁ। ପୁଣି ମିଥ୍ୟା ପ୍ରତିଶ୍ରୁତି ଥରେ ଦେବେ ଏବଂ ଲୋକଙ୍କୁ ଠକିବେ। ନିର୍ବାଚନ ସମୟ ଆସିଲେ ଓଡ଼ିଶାବାସୀଙ୍କୁ ଭୁଆ ବୁଲାଇବାରେ ମୁଖ୍ୟମନ୍ତ୍ରୀ ସିଦ୍ଧ ହସ୍ତ। 1,000 କୋଟି ଟଙ୍କାର ପ୍ରକଳ୍ପ ସବୁ ଜିଲ୍ଲାକୁ ଯାଇକି ଏବେ ଘୋଷଣା କରିବା ଆରମ୍ଭ କରିବେ। ବିଜୁ ଏକ୍ସପ୍ରେସ ୱେ ଉଦ୍ଘାଟନ କେତେ ଥର କରିବେ? 2016 ତ ଥରେ ମୁଖ୍ୟମନ୍ତ୍ରୀ ନଡ଼ିଆ ବାଡ଼ିକି ଯାଇଥିଲେ, ପୁଣି ବିଜୁ ଏକ୍ସପ୍ରେସ ୱେର ଉଦ୍ଘାଟନ। ଏବଂ ଯେଉଁ ବିଜୁ ଏକ୍ସପ୍ରେସ ୱେରେ ଯେତେ ବ୍ରିଜ ନିର୍ମାଣ ହୋଇଛି, ଅଙ୍ଗନଦୀଠୁ ନେଇକି ଯେତେ ନଦୀରେ, ସେ ବ୍ରିଜର ତ ପଇସା କେନ୍ଦ୍ର ସରକାରର ପଇସାରେ ପୋଲ ନିର୍ମାଣ ହୋଇଛି। ନ୍ୟାସନାଲ ହାଇୱେ ରାସ୍ତା ନିର୍ମାଣ ହୋଇଛି କେନ୍ଦ୍ର ସରକାରର ପଇସାରେ। ଯଦି ବିଜୁ ଏକ୍ସପ୍ରେସ ଉଦ୍ଘାଟନ ହେବ ତାହେଲେ କେନ୍ଦ୍ର ମନ୍ତ୍ରୀଙ୍କୁ କାହିଁକି ଡକାଯିବ ନାହିଁ? ଏଠି ମୁଖ୍ୟମନ୍ତ୍ରୀ ବିଜେପୁର ଉପନିର୍ବାଚନରେ ଘୋଷଣା କରିକି ଯାଇଥିଲେ ଯେ 2022 ସୁଦ୍ଧା ବିଜେପୁରବାସୀଙ୍କୁ ହୀରାକୁଦ ଡ୍ୟାମ୍ରୁ ପାଣିର ବ୍ୟବସ୍ଥା, ଚାଷୀଙ୍କ କ୍ଷେତକୁ ପାଣି ପହଞ୍ଚିବ। 2023 ହୋଇଗଲା ଏବଂ ଆଜି ବି ସେ ପାଣି ସପ୍ଲାଇ ହୋଇକି ରହିଛି, କେବେ ପହଞ୍ଚିବ ତାର ହିସାବ ନାହିଁ। ବିଜେପୁର ମରୁଡ଼ି ପ୍ରପର୍ଟି ଚାଷୀଙ୍କ ଜମିରେ କେବେ ପାଣି ଦେବେ ମୁଖ୍ୟମନ୍ତ୍ରୀ? ପ୍ରଥମେ ଯାହା ଯାହା ପ୍ରତିଶ୍ରୁତି ଦେଇକି ଯାଇଥିଲେ, ଶୀତଳ ଭଣ୍ଡାର ନିର୍ମାଣ ହେବ ବରଗଡ଼ ଜିଲ୍ଲାରେ, କେତେ ଶୀତଳ ଭଣ୍ଡାର ନିର୍ମାଣ କଲେ ପ୍ରଥମେ ତାର ତ ଉତ୍ତର ଦିଅନ୍ତୁ, ପରେ ପୁଣି ମିଥ୍ୟା ପ୍ରତିଶ୍ରୁତି ଦେଇକି ଯିବେ ବରଗଡ଼ ଜିଲ୍ଲାବାସୀଙ୍କୁ। ଏବଂ ଆଜି ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନେଇକି ଭାରତୀୟ ଜନତା ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ମିଥ୍ୟା କେସ୍ରେ ଫସାଇକି ନବୀନ ବାବୁଙ୍କ ସରକାର ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ବନ୍ଦୀ କରି ରଖିଛନ୍ତି, ମୁଁ ତାକୁ ଦୃଢ଼ ନିନ୍ଦା କରୁଛି। ଏବଂ ଏ ମିଥ୍ୟା ପ୍ରତିଶ୍ରୁତି ଦେବା ପାଇଁ ବରଗଡ଼କୁ ମୁଖ୍ୟମନ୍ତ୍ରୀ ଆସନ୍ତୁ ନାହିଁ, ମୁଁ ତାଙ୍କର ଗସ୍ତ କାର୍ଯ୍ୟକ୍ରମକୁ ବିରୋଧ କରୁଛି। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।